କାର୍ଯ୍ୟାରମ୍ଭେ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ଆବଶ୍ୟକ, ତେଣୁ ସେଥିପାଇଁ ମୁଁ ଆସିଛି ଆଜି ପ୍ରଭୁଙ୍କର ଦର୍ଶନ କଲି। ଆଉ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଲେ ତ ପ୍ରଭୁଙ୍କର ଆଶୀର୍ବାଦଟା ବେଶୀ ଦରକାର। ଆଶା କରୁଛି ପ୍ରଭୁଙ୍କର ଆଶୀର୍ବାଦରେ ଯେତିକି ଦିନ କାମ କରିବାର ଅଛି ସେଇଟା ସୁରୁଖୁରୁରେ କାମ କରିପାରିବି ଏବଂ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାର ଜନସାଧାରଣ ପାଇଁ ନିଜର କ୍ଷମତା ମୁତାବକ ଯେତିକି ପାରୁ ପର୍ଯ୍ୟନ୍ତ ଯେତିକି କାମ କରିବା କଥା ସେତିକି। କାଲି ଆପଣ ଜାଣିଥିବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଡାକିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଭାବରେ କହିଛନ୍ତି ଯେ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ଯେଉଁ ଅଛି ଏବଂ ପୁରୀ ସହର ପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ କହିଛନ୍ତି ଏବଂ କାର୍ଯ୍ୟଗୁଡ଼ିକୁ ରେଗୁଲାରଲି ରିଭ୍ୟୁ କରି କେମିତି ଠିକ୍ ଟାଇମ୍ରେ କାମ ସରିବ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ସେହି କ୍ରମରେ ମୁଁ ଭେରି ରେଗୁଲାରଲି, ଯେହେତୁ ମୁଁ ଆପଣମାନଙ୍କ ସହିତ ଆଗରୁ ଥିଲି, ଆପଣମାନଙ୍କ ସାଙ୍ଗରେ ଯେଉଁ ଭଳିଆ ସମ୍ପର୍କ ହୋଇଛି, ତେଣୁ ପୁରୀ ସହର ପାଇଁ ମୋର ଗୋଟେ ସହିତ ମୋର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଅଛି, ତେଣୁ ମୁଁ ନିଶ୍ଚିନ୍ତ ଭାବେ ରେଗୁଲାରଲି କରିବି ଏବଂ ଏତିକି ପ୍ରତିଶ୍ରୁତି ଦେଉଛି ସରକାରଙ୍କ ତରଫରୁ ଯେଉଁଭଳି ସରକାରଙ୍କର ଉଦ୍ଦେଶ୍ୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ପୁରୀ ସହରକୁ ଗୋଟିଏ ମାନେ ଦେଶର ସବୁଠୁ ଭଲ ସହରରେ ପରିଣତ କରିବା ପାଇଁ ଏବଂ ସମସ୍ତଙ୍କର ଯେଉଁ ଭକ୍ତମାନେ ଆସିବେ, ଯେଉଁ ତୀର୍ଥଯାତ୍ରୀମାନେ ଆସିବେ ପୁରୀ ସହରକୁ, ଜଗନ୍ନାଥ ଧାମକୁ, ସମସ୍ତେ ଗୋଟେ ସୁନ୍ଦର ଅନୁଭୂତି ନେଇକି ଫେରିବେ। ସେଇ ଦିଗରେ ଯାହା ଯାହା ଆବଶ୍ୟକ ତାକୁ ଆମେ ସମୟରେ କରିବା ଏବଂ ନିଶ୍ଚିନ୍ତ ଭାବେ ରଥଯାତ୍ରା ପୂର୍ବରୁ କାମ ସବୁ କାମ ସାରିବା ପାଇଁ ଆମେ ଚେଷ୍ଟା କରୁ। ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପରିଚାଳନା ପରିଷଦ ଅଛି ତାଙ୍କ ସହିତ ସମନ୍ୱୟ ରକ୍ଷା କରିକି ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାରଙ୍କର ଦୃଷ୍ଟି କେମିତି ରହିବ ଆଉ ରାଜ୍ୟ ସରକାରଙ୍କ ତରଫରୁ କେମିତି ସ୍ୱତନ୍ତ୍ର ଯାହା ବି ସୁବିଧା ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସେ ଦିଗରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି କାମ କରିବି।